आसी पहुंची केन्द्रापड़ा जिला जजांग गाँव एठी घरे घरे काईच शिल्पर सामग्री एमानंकर ए जो शिल्प काम केवल आम राज्य नुह राज्य बाहर मध्य बेस परिचय पाइछे ପଟ୍ଟଚିତ୍ରରେ ପ୍ରସିଦ୍ଧି ଲାଭ କରିଥିବା ରଘୁରାଜପୁରର ଖୁବ ନିକଟରେ ରହିଛି ଏ ଗାଁ। ସରକାର ଯଦି ସାହାଯ୍ୟ ସବୁକିଛି ସ୍କୋପ୍ ମିଳନ୍ତା ପିଲାମାନେ ମୁଁ ଏ ପିଲାମାନେ ଯେଉଁ ଯୁବ ପିଲାମାନେ ଯିଏ ପିଲାମାନେ ଆଉ କିଏ କେଉଁ ପିଲା ହଉ ସେମାନେ ଆଗ ନାହିଁ ଆମକୁ ଏତେ କିଛି ଇନକମ୍ ମିଳେ ଆମେ ଫ୍ୟୁଚର୍ କରିପାରିବୁ ସେଇଟା କିଛି ସରକାର ହଉ କି ଯେକୌଣସି ବାହାର ପ୍ରଦେଶ ହଉ କି ବାହାର ଲୋକ ଆସିକି ଏଠି ଦେଖିପାରେ ନେଇପାରିବେ ପିଲାଙ୍କର ଆଗ୍ରହ ହିଁ ନିଶ୍ଚିତ ବଢ଼ିବ। ଗାଁ ଗହଳିରେ ବହୁତ ପିଲା ଅଛନ୍ତି ଏମାନଙ୍କର ବହୁତ ପ୍ରତିଭା ଲୁଚି ରହିଯାଉଛି ତାଙ୍କୁ ଯଦି କିଛି ସାହାଯ୍ୟ କିଛି ସହାନୁଭୂତି ମିଳନ୍ତା ପିଲା ବହୁତ ଆଗକୁ ଯିବେ। କେନ୍ଦ୍ରାପଡ଼ା ଜଜାଙ୍ଗ ଗାଁର କାଇଞ୍ଚ ଶିଳ୍ପୀ ଓ ପୁରୀ ଆରିହ ଗାଁର ପଟ୍ଟଚିତ୍ର ଶିଳ୍ପୀଙ୍କ ଆଶା ଓ ଆକାଂକ୍ଷାକୁ ନେଇ ଏଥରର ଜନ ଆକାଂକ୍ଷା ଦେଖନ୍ତୁ ମେ 9 ତାରିଖ ଗୁରୁବାର ରାତି 9:30ରେ। ପ୍ରେଜେଣ୍ଟିଂ ସ୍ପନ୍ସର ରୁଣ୍ଡା ଷ୍ଟିଲ TMT ବାର ଏକଦମ ସଲିଡ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।